ହେଉଛି ବୋଉଙ୍କର ବର୍ଥଡେ, ତ ବୋଉଙ୍କୁ ଏବେ ହାପି ବର୍ଥଡେ ୱିଶ୍ କରିବା। ହାପି ବର୍ଥଡେ କୋ ଥ୍ୟାଙ୍କ ୟୁ। ଦେଖିଲେ ଉପରେ ତ ବର୍ତ୍ତମାନ ଆମର ପୂଜା ଚାଲିଛି, ହେଲେ କିନ୍ତୁ ସେଠି ବାଟ ନାହିଁ ଭିତରକୁ ଯିବା ପାଇଁ, ଆଇ ମିନ୍ ପୁରା କ୍ଲିଅର ସେ ଦେଖାହେଉନି। ତ ଜେଜେମା ସେଠୁ ଉଠିଯାଆନ୍ତୁ, ତାପରେ ମୁଁ ଆପଣମାନଙ୍କୁ କ୍ଲିଅର ସେ ଦେଖିବି। ଜନ୍ମଦିନ ଉପଲକ୍ଷେ କ'ଣ କହିବେ ଯେମିତି ଆପଣମାନେ ଦେଖିପାରୁଥିବେ, ସେଠି ବସିକି ଖାଉଛନ୍ତି, ଦେଖିପାରୁ ବସି ଦେଖିପାରୁଥିବେ। ଏବେ ପଳେଇ ଆଇଲେ, ବହୁତ ଦୂରରେ ଅଛି ନା। ଆଉ ଇଏ କ'ଣ କରୁଛନ୍ତି ଏଠି ଦୁଇ ଜଣ ବସିକି? ଦାନା ଯେଉଁ ଆମ ଗଛରେ ଥିଲା ତାଙ୍କୁ ଦେଇଥିଲୁ, ପୁରା ସବୁ ଦାନା ତାଦେହରୁ ରାମ୍ପି ଖାଇଗଲା। ଦେଖିପାରୁଥିବେ ନାଇଁ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି 8:30 ପାଖାପାଖି। ମୁଁ ଟ୍ୟୁସନ୍ରୁ ବର୍ତ୍ତମାନ ଫେରିଲି, କିନ୍ତୁ ମୋତେ ପ୍ରବଳ ଜୋର ଭୋକ। ମୁଁ ଯାଇ ଦିନରେ ଖାଇଥିଲି ଅଳ୍ପ ଘଣ୍ଟା, ତ କାମ ଭିତରେ ମୁଁ ପୁରା ତରତର ହେଇ ଖାଇଦେଇଥିଲି, କିନ୍ତୁ ଅଳ୍ପ ଘଣ୍ଟା ଖାଇଦେଇଥିଲି। କିନ୍ତୁ ମୁଁ ସେଥିପାଇଁ ଲୋପାମୁଦ୍ରା, ମୁଁ ଟ୍ୟୁସନ୍ରୁ ବାହାରିଲି ତ କଲ୍ କଲି ଯେ ମୁଁ କହିଲି ଖାଇବାର ବନ୍ଦୋବସ୍ତ କର, କାରଣ ମୋତେ ପ୍ରବଳ ଜୋର ଭୋକ କଲାଣି। ମୁଁ ତ 5:00 ବାହାରି ଗଲି, ସେତେବେଳେଠୁ ମୋତେ ଭୋକ ଲାଗୁଥିଲା। ଏତେ ଜୋର ଭୋକ ଲାଗୁଛି ଯେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ କଥା ବି କହିପାରୁନି। ମୁଁ ଆପଣମାନଙ୍କୁ ଖାଲି ଖାଇବାର ଆଇଟମ୍ କହିଛି, ଦେଖାଇ ଦେଉଛି କ'ଣ ହେଇଛି, ତାପରେ ଦେଖିପାରୁଛି। ଏଇଟା ଲୋପାମୁଦ୍ରା ମଗାଇ ଦେଇଛନ୍ତି ନାନ୍ ମୋ ପାଇଁ, ଆଉ ତଡ଼କା। ଏଇଟା ଝାଲ ମଟର ପିଲାମାନେ ଫିଷ୍ଟ କରିଥିଲେ, ତ ସେଥିଲାଗି ଦେଖିପାରୁଥିବେ ଆମ ନାନ୍ ଆଉ ତଡ଼କା ଆଉ ଝାଲ ମଟର ତିନିଟା ଜିନିଷ ପୁରା ରେଡ଼ି ଖାଇବା ପାଇଁ। ଲୋପାମୁଦ୍ରା ବି ତାଙ୍କର ଖାଇବା ଆରମ୍ଭ କରିସାରିଲେଣି। ହେଇ ଦେଖିପାରୁଥିବେ ଟେଷ୍ଟ କେମିତିଆ ଅଛି, ଭଲ ଅଛି ନା। ତ ବର୍ତ୍ତମାନ ଟେଷ୍ଟ କରିବାର ଅଛି କେମିତିଆ ହେଇଛି। ହଁ, ତ ଆଜି ହେଉଛି ଭାଗବତ ବଡ଼ା, ତ ସେଥିପାଇଁକା ଆମର ନନା ଆସିବେ ଆଉ ଟିକେ ଗଲେ ଠାକୁର ଘରକୁ ପୂଜା କରିବା ପାଇଁ। ତ ସେଥିପାଇଁକା ଆଜି ଟ୍ୟୁସନ୍ ପିଲାଙ୍କୁ ସିଏ ପାଠ ପଢ଼ାଉଛନ୍ତି, ମୁଁ ଆଜି ଜମାରୁ ବି ଟ୍ୟୁସନ୍ ଘରକୁ ଯାଇନି, ଜଷ୍ଟ ଟିକେ ଯାଇଥିଲି ପଢ଼େଇ ଦେଇ ପଳେଇ ଆସିଛି। ତ ଗାଧୋଇ ସାରିଲେଣି ମୁଁ ଆଜି ବହୁତ ବେଳାବେଳି, ଫାର୍ଷ୍ଟ ଟାଇମ୍ ଏଇଟା ଆମର ଭାଗବତ ବଡ଼ା, ତ ଆପଣମାନଙ୍କ ସହିତ କେବେ ବି ସେୟାର କରିନଥିଲି ନା। ତ ଆଜି ଦେଖିବା ଆମର କେମିତି ଆଜି ଭାଗବତ ବଡ଼ା। ହଉ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଚାଲିଲି ଟ୍ୟୁସନ୍ ଘରକୁ, ତ ଦେଖିବା ପିଲାମାନେ ଆମର କ'ଣ କରୁଛୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ପିଲାମାନେ ଆମର ଆଜି ଆସିଛନ୍ତି, ତ ଟ୍ୟୁସନ୍ ପିଲା, ତ ଟ୍ୟୁସନ୍ ପିଲା ଆସିକି ଆମର ବର୍ତ୍ତମାନ ପାଇଁ ଏବେ ପାଠ ପଢ଼ୁଛନ୍ତି। ଏ ଦୁଇ ଜଣ ଜମା ପଢ଼ୁନାହାନ୍ତି, ଯେମିତି ମୁଁ କ୍ୟାମେରା ଅନ୍ କଲି ହେଡ଼ଡ୍ୟାକ୍ କିନ୍ତୁ ପାଠ ପଢ଼ିଦେଲି। ଦୁଇ ଜଣ ଯାକ ଏକା ସାର୍ଟ ପିନ୍ଧିକି ଆଇଛନ୍ତି, କିନ୍ତୁ କଲର୍ ହେଲା ଏଠି ବି ହେଇ ନାବେଦ କାନୁଆ। ତ ଏ ଦୁଇ ଜଣ ଯାକ ଜମା ଟ୍ୟୁସନ୍ ଆସୁନାହାନ୍ତି, ଦୁଇ ଚାରି ଦିନେ ଥରେ ଆଉଛନ୍ତି। ହେଇ ଦୁଇ ଚାରି ଦିନେ ଥରେ କାଇଁ ହେଉଛ? ତ ଫ୍ରେଣ୍ଡସ୍ ଦେଖିଲେ ପିଲାମାନେ ତ ଆମର ଏବେ ବର୍ତ୍ତମାନ ପାଇଁ ପାଠ ପଢ଼ୁଛନ୍ତି। ଆଉ ଗୋଟେ କଥା ହେଉଛି, ତ ବୋଉଙ୍କର ଆଜି ହେଉଛି ବର୍ଥଡେ, ତ ଆଇ ମିନ୍ ମୋ ଶାଶୁମାଙ୍କର, ତ ତାଙ୍କର ହେଉଛି ଆଜି ବର୍ଥଡେ। ତ ଦେଖିବା ତାଙ୍କ ପାଇଁ କ'ଣ ଆଜି ସରପ୍ରାଇଜ୍ ରହୁଛି। ତ ଚାଲନ୍ତୁ ଏବେ ଯିବା ବୋଉଙ୍କୁ ହାପି ବର୍ଥଡେ ୱିଶ୍ କରିବା ପାଇଁ। ତ ଫ୍ରେଣ୍ଡସ୍ ଆଜି ହେଉଛି ଆଉ ଗୋଟେ ଜିନିଷ କ'ଣ ନା, ଆଜି ହିନ୍ଦୁ ପୂର୍ଣ୍ଣିମା ସହିତ, ତ ଆଜି ହେଉଛି ଆମ ବୋଉଙ୍କର ବର୍ଥଡେ। ତ ବୋଉଙ୍କ ମୁଁ ବର୍ଥଡେ ୱିଶ୍ ବି ସକାଳୁ ସକାଳୁ କରିସାରିଲିଣି, ମାନେ ସକାଳୁ ସକାଳୁ ନୁହଁ, ମୁଁ ଏବେ କହିଲି। ବୋଉ ମୋତେ କହୁଛନ୍ତି ଯେ ବାଇଣୀ ତୁ କାହିଁ ମୋତେ ଆଜି କହିନଥିଲୁ, ମୁଁ ସେ କହିବା କଥା ଆଉ ମୁଁ କାହିଁ କହିନି, ବୋଲେ ତମେ ମାନେ ମୋତେ କହିଥାନ୍ତୁ, ମୁଁ ତୁମକୁ କହିଥାନ୍ତି ବର୍ଥଡେ ୱିଶ୍ କଥା ପିନ୍ଧିବେ। ନନା ଆସିଲେ ପୂଜା କଲାବେଳେ, ଆଇ ମିନ୍ ଭାଗବତ ପଢ଼ା ହେଲା ବେଳକୁ, ତ ନନା ଆସିଯାଆନ୍ତୁ, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ସେ ବାସ୍ ମାନେ ଆମର ଏଥର ଏପଟକୁ ପଳେଇ ଆସିଛନ୍ତି, ତ ସେଠି ଥିଲେ, ତ ସେଠୁ ଆସିକି ଆଜି ଏପଟ ରହିଛନ୍ତି। ତ ସେମାନେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି, ତ ବହୁତ ଖୁସି, ପୁରା ଝୁଲଣିରେ ଝୁଲୁଛନ୍ତି ଖୁସି। ତ ଏଇ ଦେଖିପାରୁଥିବେ, ଆଉ ସେଠି ବାସ୍ ମାନଙ୍କର ଛୁଆ ବି ହେଇଗଲେଣି, ଆଉ ମାଠିଆ ଭିତରେ ହେଇ ମୁଣ୍ଡ କରିଛନ୍ତି, କେତେ ସୁନ୍ଦର ଦେଖାଉଛନ୍ତି। ସେଠି କେହି ନାହାନ୍ତି ସବୁ ଭିତରେ, ତା'ପରେ ଏଠି ସିଏ ତ କଲୋନୀର କବାଟି ଲାଗିଯାଇଛି, ତ ତା ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କଲେ। ତ ଦେଖନ୍ତୁ ହେଇ ଏଠି ବି ହେଇ ସେମାନେ ହିଁ ଖେଳୁଛନ୍ତି, ଆଉ ଟିଚର୍ସ ମାନେ ପୁରା ଆରାମରେ ବସିଯାଇଛନ୍ତି ଉପରେ, ଆଉ ଏମାନେ ଏଠି ଖେଳୁଛନ୍ତି ଚାରି ଜଣ ଯାକ, ଆଉ ତାଙ୍କ ଛୁଆମାନେ ବି ଦେଖିପାରୁଥିବେ ମାଠିଆ ଭିତରେ ଅନେଇଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ସେମାନଙ୍କର କଲୋନୀ ହେଇଯାଇଛି, ସେଥିପାଇଁ ଆମେ ବି ଖୁସି, ଆପଣମାନେ ବି ନିଶ୍ଚିତ ଖୁସି ଥିବେ ଆମେମାନେ ଜାଣିଛୁ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ବାର୍ଡ଼ସ୍ ମାନେ ବି ବହୁତ ଖୁସି ହେଉଛନ୍ତି, କାହିଁକିନା ସେମାନଙ୍କୁ ଟିକେ ବହୁତ ବଡ଼ ସ୍ପେସ୍ ମିଳିବ ଉଡ଼ିବା ପାଇଁ, ତ ସେଥିପାଇଁ ସେମାନେ ବି ବହୁତ ଖୁସି ଅଛନ୍ତି। ମାଆ ଦେଖନ୍ତୁ ଆମର ସେଠିକି ଦୁବ ତୋଳିଲେଣି, ମାଆ ଆମର ସେଠିକି ଦୁବ ତୋଳୁଛନ୍ତି, କାହିଁକିନା ଯେହେତୁ ପୂଜା ହେବ ତ ନନା ଆସିବେ, ସେଥିପାଇଁକା ମାଆ ଆମର ସେଠି ଦୁବ ତୋଳୁଛନ୍ତି। ଆପଣମାନଙ୍କୁ କହିଥିଲି ନନା ଆସିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଆମର ଭାଗବତ ପୂଜା ହେଉଛି। ତ ଏବେ ମୁଁ ପଳେଇ ଆସିଲିଣି ଛାତ ଉପରକୁ ଯାଉଛି, ତ ଚାଲନ୍ତୁ ଦେଖିବା ନନା ଏବେ ବର୍ତ୍ତମାନ ପାଇଁ କେମିତି ପୂଜା କରୁଛନ୍ତି। ଦେଖିପାରୁଥିବେ ମାଆ ପୁରା କଭର କରି ଠିଆ ହେଇଯାଇଛନ୍ତି, ଦେଖିପାରୁଥିବେ ବୋଉଙ୍କର ଅଛି ବର୍ଥଡେ, ତ ବୋଉ ସେଥିପାଇଁ ନୂଆ ଲୁଗା ହେଇଛି, ପୁରା ନୂଆ ଲୁଗା ବ୍ଲାଉଜ୍ ପିନ୍ଧିକି ଆସି ପୁରା ରେଡ଼ି। ଆଜି ହେଉଛି ବୋଉଙ୍କର ବର୍ଥଡେ, ତ ବୋଉଙ୍କୁ ଏବେ ହାପି ବର୍ଥଡେ ୱିଶ୍ କରିବା। ହାପି ବର୍ଥଡେ କୋ ଥ୍ୟାଙ୍କ ୟୁ, କୋ ଥ୍ୟାଙ୍କ ୟୁ। ତୁ କହୁଛୁ
ବୋଉ କହୁଛନ୍ତି ମୁଁ ବା କହୁଛି ଦେଖିଲେ ଉପରେ ତ ବର୍ତ୍ତମାନ ଆମର ପୂଜା ଚାଲିଛି ହେଲେ କିନ୍ତୁ ସେଠି ବାଟ ନାହିଁ ଭିତରକୁ ଯିବା ପାଇଁ ଆଇ ମିନ୍ ପୁରା କ୍ଲିଅର ସେ ଦେଖାହେଉନି ତ ଜେଜେମା ସେଠୁ ଉଠିଯାଆନ୍ତୁ ତାପରେ ମୁଁ ଆପଣମାନଙ୍କୁ କ୍ଲିଅର ସେ ଦେଖେ ଦେଖନ୍ତୁ ଆଜି ଆମର ଟେବୁଲ ଗୋଲାପ ଗଛରେ କେତେ ସାରା ଫୁଲ ଫୁଟିଛି ତ ବହୁତ ସାରା ଫୁଲ ଫୁଟିଛି ଆଉ ତା ସାଙ୍ଗରେ ମୁଁ ବି ହିଁ ଦେଖନ୍ତୁ କେତେ ସାରା ଫୁଲ ହିଁ ତୋଳିକି ନେଇଯାଇଛି ମୁଣ୍ଡରେ ମାରିବ ବୋଲି ଆଉ ଗୋଟେ ଜାଗାରେ ବି ହେଇଛି ଫୁଲ ମୁଁ ଆପଣମାନଙ୍କୁ ଦେଖାଉଛି ତ ହେଇ ଦେଖନ୍ତୁ ଏଠି ହେଇଛି ଧଳା ଟେବୁଲ ଗୋଲାପ ଏଠି ହେଇଛି ଗୋଲାପ ଆଉ ସେଠି ବି ହେଇ ଗୋଲାପ ତୁମେ ଆଉ ଦାନା ଗଛରେ ବି ଦେଖିବାକୁ କେତେ ସାରା ଦାନା ହେଇଛି ବର୍ତ୍ତମାନ ମୋର ଗାଧୁଆ ପାଦ ସରିଯାଇଛି ଆଉ ଆଜି ହେଉଛି ବହୁତ ବଡ଼ ଦିନ କାରଣ ଆଜି ମୋ ବୋଉଙ୍କର ଜନ୍ମଦିନ ତା ସହିତ ହିନ୍ଦୁ ପୂର୍ଣ୍ଣିମା ମଧ୍ୟ ଲୋକମନ୍ତ୍ର ତ କିଛି ଭିଡ଼ିଓ ବନେଇଛନ୍ତି ସକାଳୁ ମୁଁ କାଲି ରାତିରେ ଯେତିକି ବନେଇଥିଲି ସେତିକି ତାପରେ ସକାଳୁ ଲୋକମନ୍ତ୍ର ଟିକେ ବନେଇ ଦେଇଛନ୍ତି ଆଉ ଆଜି ବୋଉଙ୍କର ହେଉଛି ଜନ୍ମଦିନ ତ ସେଥିଲାଗି ପିଠା ହରିଆ ଖିଆ ହେବ ଲୋକମନ୍ତ୍ର ଯାଇଛନ୍ତି ଆଣିବା ପାଇଁ ଆଉ ଆଣିସାରିଲା ପରେ ଖାଇସାରିଲା ପରେ ତାପରେ ଦେଖିବା କାର୍ଯ୍ୟକ୍ରମ କ'ଣ କେମିତି ହେଉଛି ଆଜି ରୋଷେଇବାସ କ'ଣ ହେଉଛି ଆଉ ତାପରେ ଚଢ଼େଇମାନଙ୍କର ଯେଉଁ ଜାଲି ଗୁରା ଅଳ୍ପ ଅଳ୍ପ ଫାଙ୍କା ଅଛି ତାକୁ ବି ଟିକେ ମୁଁ ଜିଏରେ ଘୁରେଇଦେବି ଘୁରେଇ ସାରି ଚଢ଼େଇଙ୍କୁ ରିଲିଜ୍ କରିବି ରିଲିଜ୍ କଲେ ଆପଣମାନଙ୍କୁ ନିଶ୍ଚିତ ଦେଖିବି ସେଥିପାଇଁ ଓରିଡ଼ ହୁଅନ୍ତୁନି କିନ୍ତୁ ମୁଁ ଆଗେ ଖାଇଦିଏ ମୋ ପେଟ ପୂଜାଟା ଆଗେ କରିଦିଏ ତାପରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ଦିନମାନେ ଆଜି ଯାହା ହେବ ତ ଆପଣମାନେ ଦେଖିବେ ସବୁଦିନ ଭଳି ଆଉ ତ ମୁଁ ଆଗେ ଖାଇଦିଏ ତ ଆଜି ଯେହେତୁ ବୋଉଙ୍କ ଜନ୍ମଦିନ ସେଥିଲାଗି ଖାଇବା ପାଇଁ ପୁରା ସ୍ପେଶିଆଲ୍ ଆଇଟମ୍ କ'ଣ ହେଇଛି ଆପଣମାନେ ଗେସ୍ କରନ୍ତୁ ପିଠା ହେଇଛି ତା ସହିତ ନଗିଖିଆ କିଛି ବି ହେଇନି କିନ୍ତୁ ଚଳେଇଦେବା ମିଠା ଆଉ ଚା ଲଗେଇ ଆଉ ଦେଖ ଏହି ଦେଖିପାରୁଥିବେ ବୋଉଙ୍କ ଜନ୍ମଦିନ ଯେହେତୁ ଆଜି ହେଇଛି ପିଠା ଆଉ ତା ସହିତ ମିଠା ଆଉ ଚା ଭାଇ ଖାଇକି ସାରେ ତାପରେ ବୋଉଙ୍କ ପାଖକୁ ଟିକେ ଯାଏ ବୋଉଙ୍କୁ ପଚାରିବା କ'ଣ ଜନ୍ମଦିନରେ କେତେ ଖୁସି କ'ଣ ଆଉ ମୁଁ ତ ତାଙ୍କୁ ୱିଶ୍ କରିସାରିଲି ସକାଳୁ ଆଉ ଥରେ ଭିଡ଼ିଓ ଆଗରେ ୱିଶ୍ କରିଦେବା ଆଉ ତାଙ୍କୁ ପଚାରିବା ଜନ୍ମଦିନରେ ଆଜି କୁଆଡ଼େ ବୁଲିବା ଯିବେ କି କ'ଣ ଖାଇବେ ତାଙ୍କୁ ପଚାରିବା ପୁରା ଭିଡ଼ିଓ ଆଗରେ ପଚାରିବା ଆପଣମାନେ ଦେଖିବେ ସବୁ କିନ୍ତୁ ମୁଁ ଆଗେ ଖାଇଦେବି କ'ଣ ହେଉଛି ତମର କ'ଣ କ'ଣଟା ହେଉଛି କହୁନ କିଛି ହେଉନି କ'ଣ ଏଠି ଦେଖିପାରୁଥିବେ ଶୋଇକି ଏଇ କାମ ଚାଲିଛି କ'ଣ ହେଇଛି ସିରିଏଲ୍ ନା ସିରିଏଲ୍ ନା କ'ଣ ଜାଣିନ ଦେଖୁଛ କିନ୍ତୁ ଦେଖିଦେଉଛି କିନ୍ତୁ ମୁଁ ଜାଣିନି ଅତୁଟ ବନ୍ଧ ଖଟରେ ଫୁଲମାଳ ଦବ ନା ଜନ୍ମଦିନ ଉପଲକ୍ଷେ କ'ଣ କହିବା ଆଜି ମୋ ବୋଉଙ୍କର ହେଉଛି ଜନ୍ମଦିନ ସେଥିପାଇଁ ମୁଁ ତ ଆଜି ବର୍ଥଡେ ମୁଁ ତ ଆଗରୁ ୱିଶ୍ କରିଛି ଆଜି ପୁଣି ଆଉ ଥରେ ୱିଶ୍ କରିଦେଉଛି ଆଉ ହାପି ବର୍ଥଡେ ଆଉ କହୁନ ଥ୍ୟାଙ୍କ ୟୁ ମୁଁ କିନ୍ତୁ ଏ ଜନ୍ମଦିନରେ ବୋଉଙ୍କ ପାଇଁ ସବୁ ବର୍ଷ କରେ ଜନ୍ମଦିନରେ ଶାଢ଼ୀ କି କିଛି କିନ୍ତୁ ଏ ବର୍ଷ ବାପା କରୁଛନ୍ତି ସେଥିପାଇଁ ମୁଁ କିଛି ବି କରିନି କାହିଁକି ଏଠି ଦେଖିପାରୁଥିବେ ଶାଶୁ ବୋଉ କେମିତି କୋଡ଼ିରେ ବସା ହେଉଛି ହେଲେ ଶାଶୁ ବୋଉଙ୍କର ପ୍ୟାର ସଚ୍ଚା ପ୍ୟାର କହୁଛନ୍ତି ସଚ୍ଚା ପ୍ୟାର ଶାଢ଼ୀ ବି ମିଶି ଯାଉଛି ବ୍ଲାକ୍ ସେଟା ଖସଡ଼ିଆ ଶାଢ଼ୀ ନାଇଁ ସୂତା ଶାଢ଼ୀ ବୋଉ ବୋଉ ଜନ୍ମଦିନ କିନ୍ତୁ ବୁଲିଯାଉଛି ଦେଖିପାରୁଛ ତ ମୁଁ ଆମ ଖଟ ଘରେ ବସିଛି ଆଉ ବୋଉଙ୍କର ତ ଆଜି ବାର୍ଥଡେ ତ କିଛିଟା ବୋଉ କୁଆଡ଼େ ଯିବା ପାଇଁ ରାଜି ହେଉନାହାନ୍ତି ଟିଭିଠୁ ବସି ଦେଖୁଛନ୍ତି କିନ୍ତୁ ରୋଷେଇବାସ କ'ଣ ହେଉଛି ଲୋପମନ୍ତ୍ରା କହୁଛନ୍ତି ଯିବେ ବୋଲି କିନ୍ତୁ ତା ପୂର୍ବରୁ ଟିକେ କାମ ଅଛି ଆମର ଚଢ଼େଇଙ୍କ ପାଖରେ ଆପଣମାନେ ଜାଣିଛନ୍ତି କ'ଣ ନା ସେଠି ଟିକେ ଯେଉଁ ଜିଆଇ ଗୁଡ଼ା ହେବ ଚାଲନ୍ତୁ ଯିବା ଚଢ଼େଇମାନଙ୍କୁ ଟିକେ ଦେଖି ଆସିବା କ'ଣ କରୁଛନ୍ତି ସେମାନେ ମାଉସୀରୁ ପଳେଇବୁ ଟିକେ ଗୁରୁବାର ଦିନ କାହିଁ ଦୁଇ ଜଣ ବୋଉ କହୁଛନ୍ତି ମାଉସୀରୁ ଯିବା ପାଇଁ ତ ଯିବା କିନ୍ତୁ ମୁଁ ଏବେ ଚାହୁଁଛି ଚଢ଼େଇମାନଙ୍କ ପାଖକୁ ଚଢ଼େଇମାନେ ଟିକେ ଦେଖିଦେବା ସେମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଆସିଛି ଚଢ଼େଇମାନଙ୍କ ପାଖକୁ ଦେଖିପାରୁଥିବେ ଆପଣମାନେ ଆଉ ଆଜି ଖରା ପ୍ରବଳ ଜୋର ହେଇଛି ସେଥିଲାଗି ମସ୍ତ ଲାଗୁଛି ପୁରା ଏ ଘରେ ମୁଁ ଲାଇଟ୍ଟା ଦେଇଛି ଦେଖିପାରୁଥିବେ ମୋତେ ଦେଖିଦେବୁ ସେମାନେ କେତେ ଜୋରସେ ବୋବେ ଆରମ୍ଭ କରିଛନ୍ତି ଆଜି ମାନେ ଏଇଠି ଅଛନ୍ତି ସମସ୍ତେ କ'ଣ କିରେ ବୋଉ ଯେ କାହିଁକି ଖାଇବେ ନାହିଁ କି ଆହା ତାଙ୍କର ଦାନା ବିଲକୁଲ ନାହିଁ ସେଥିଲାଗି ଏତେ ଜୋରରେ ବୋଉଛନ୍ତି ତ ମୁଁ ଆଗେ ତାଙ୍କୁ ଦାନା ହେରିକା ଦେଇଦେବି ତାର ଅଛି ତାର ବି ଅଛି କେବଳ ଆଙ୍କରି ଦାନା ନାହିଁ
ମାଗେ ତାଙ୍କୁ ଦାନା ଦେଇଦିଏ ଦେଖିପାରିବ କେତେ ବିକଳ ହେଇଛି ମାଗୁଛନ୍ତି ଦାନା ହେଇ ଏଗୁଡ଼ା ମାଗୁଛି କାରଣ ଦାନା ବିଲକୁଲ ବି ନାହିଁ ମାଗେ ତାକୁ ଦାନା ଦେଇଛ ତାପରେ ଆପଣମାନଙ୍କୁ ଦେଖୁଛି ଫାଇନାଲି ବ୍ୟାଟ୍ସମ୍ୟାନଙ୍କୁ ଦେଇଦେଲି ମୁଁ ଦାନା ଆଉ ଲାଇଟ୍ଟାକୁ ବି ଦେଇଦେଲି କାରଣ ଅନ୍ଧାରୁଆ ଟିକେ ଦେଖାଯାଉଛି ବୋଲି ଦେଖିପାରିବେ ତାଙ୍କୁ ଦାନା ଦେଉଦେଉ ସେ ଯାଇ ଖାଇବା ଆରମ୍ଭ କରିସାରିଲେଣି ସେଠି ଆପଣମାନଙ୍କୁ ଦେଖାଉଛି ନାହିଁ ମୁଁ ଦେଖାଇଦେଉଛି ଦେଖିଦେଉ ଦାନା ଦେଉଦେଉ ଯାଇ ଖାଇଲେଣି କାରଣ ଏତେ ଜୋରସେ ତାକୁ ଭୋକ ଯେ ପୁରା କେତେ ଜୋରରେ ବୋବଉଥିଲା ଆଉ କେତେ ଜୋର ଖାଉଛନ୍ତି ଆପଣମାନେ ଦେଖିପାରିଥିବେ ସେଠି ବସିକି ଖାଉଛନ୍ତି ଦେଖିପାରୁଥିବେ କେତେ ଜୋରରେ ମାନେ ତାଙ୍କ ଭୋକ ସେ ଖାଉଥିଲେ କେମିତି ଖାଉଛନ୍ତି ବସିକି ଆପଣମାନେ ଦେଖିପାରୁଥିବେ ତ ଆପଣମାନେ ତ ଦେଖିଲେ ସେ କେମିତି ମାଗୁଥିଲା ଆଉ ଏ ଦୁଇ ଜଣଙ୍କୁ କିନ୍ତୁ ଭୋକ ଲାଗୁନି ଭୋକ ଲାଗୁଛି କିନ୍ତୁ ସେ ଡରିକି ଯାଉନାହାନ୍ତି ହ୍ୱାଇଟ୍ ଦୁଇ ଜଣ ବଡ଼ ହ୍ୱାଇଟ୍ ଦୁଇ ଜଣ ଖାଉଛନ୍ତି ଯେହେତୁ ସେ ଯାଉନାହାନ୍ତି ମାଗୁନାହାନ୍ତି ସେଥିଲାଗି ଡରିକି ମାଗୁନା ଆଉ ତାଙ୍କ ଛୁଆ ଦେଖିପାରୁଥିବେ ମୁଣ୍ଡ କାଢ଼ିଲେ ହିଁ ସମସ୍ତେ ହେଇ ସେଠି ଚାରିଟା ଛୁଆ ଯେଉଁ ହେଇଛନ୍ତି ସମସ୍ତେ ମୁଣ୍ଡ କାଢ଼ୁଛନ୍ତି ସେଠି ଆପଣମାନେ ଦେଖିପାରୁଥିବେ ଦେଖନ୍ତୁ ମୁଣ୍ଡ କାଢ଼ିବା ଆରମ୍ଭ କରିସାରିଲାଣି କେଉଁ ରେଟ୍ରେ ସେ ମୁଣ୍ଡ କାଢ଼ୁଛି ପଦାକୁ ଆସିବ ବୋଲି କିନ୍ତୁ ରୁମ ହେଇନି ପଦାକୁ ଆସିବାକୁ ରେଡ଼ି ତ ଆପଣମାନେ ତ ଦେଖିଲେ ବ୍ୟାଟ୍ସମ୍ୟାନ୍ କେମିତି ସବୁ ଅଛନ୍ତି ଏଠି ଆଉ ତଳେ ବି ଆଙ୍କ ଛୁଆ ବି ହେଇଗଲାଣି କେତେଟା ଛୁଆ ହେଇଛନ୍ତି ଆକ୍ଚୁଆଲି ମୁଁ ଦେଖିନି କାରଣ ଛୁଆ ବୋବଉଛନ୍ତି ଶୁଣାଯାଉଛି କିନ୍ତୁ କେତେଟା ଛୁଆ ହେଇଛନ୍ତି ମୁଁ ଜାଣେ ଆଉ ଏଠି ଏକୁଟିଆ ଏକୁଟିଆ ବସିଛି ଏଥିପାଇଁ ତା ଫିମେଲ୍ ଯାଇ ଭିତରେ ଅଣ୍ଡା ଦେଉଛି ସେଥିପାଇଁ ଭିତରେ ଅଛି ଆଉ ଏଥିରେ ମଧ୍ୟ ଅଣ୍ଡା ଦେଉଛି ଚଢ଼େଇ ଦୁଇଟା ଆଧାରେ ପଶିଛନ୍ତି ଗୋଟେ ମେଲ୍ ଗୋଟେ ଫିମେଲ୍ ସିଏ ବି ଅଣ୍ଡା ଦେଉଛନ୍ତି କିନ୍ତୁ ଏବେ ଆମେ କଲୋନୀ ଭିତରକୁ ଯିବା ଦେଖିବା କଲୋନୀ ଭିତରେ ସମସ୍ତେ କ'ଣ ବାବାରେ ବହୁତ ପରିଷ୍କାର ରଖିଛ ତମେ ଆଉ ଫିଞ୍ଚେସ୍କୁ ପୁରା ଛାତ ଉପରେ ରଖାଯାଇଛି କ'ଣ ହେଉଛି ଆରେ ହେଇ ଜେବ୍ରା ଫିଞ୍ଚ ଦୁଇ ଜଣ ଆସି ତଳେ ଜେବ୍ରା ଫିଞ୍ଚ ଆସି ଦୁଇ ଜଣ ତଳେ ଆଉ ବେଙ୍ଗଲ ଫିଞ୍ଚ ଯାଇ ଉପରେ ବସିଛି ଦେଖିପାରୁଥିବେ ଏବେ ପଳେଇ ଆଇଲେ ବର୍ଷା କ'ଣ କରୁଛ କିରେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଛାଡ଼ ତମେ ଯାହା କରୁଛ କର ଆଉ ଏଠି ଏମାନେ ବସିଛନ୍ତି ଦେଖିପାରୁଥିବେ ଚାରି ଜଣ ଯାକ ପୁରା ଧାଡ଼ି ହେଇ ବସିଛନ୍ତି ଆଉ ତାଙ୍କ ଛୁଆ ବି ଦେଖା କଲେଣି ମୁଁ ଜୁମ୍ କରୁଛି ଦେଖେଇଦେବି ଅଳ୍ପ ଅଳ୍ପ ତ ଆପଣମାନଙ୍କୁ ଦେଖାଉଥିବ ଆଉ ଗ୍ରୀନ୍ କଲର୍ ଛୁଆ ହେଇଛି ରେ ଗ୍ରୀନ୍ ଗୋଟେ ବ୍ଲୁ ଗୋଟେ ଗ୍ରୀନ୍ ନୁହେଁ ତା ମାଆ ଭଳିଆ ହେଇଛି ପୁରା ଆଉ ଗୋଟେ ବ୍ଲୁ କଲର୍ ହେଇଛି ତ ଲାଇଟ୍ ସେ ଯାଏଁ ଯାଉନି କ୍ୟାମେରା ଯାଉଛି କିନ୍ତୁ ଲାଇଟ୍ ଯାଉନି ସେଥିଲାଗି କ୍ଲିୟର୍ ଆପଣଙ୍କୁ ଦେଖାଉନି ନହେଲେ କ୍ଲିୟର୍ ଦେଖାଯାଆନ୍ତା ଏଇ ବହୁତ ଦୂରରେ ଅଛି ନା ଆଉ ଇଏ କ'ଣ କରୁଛନ୍ତି ଏଠି ଦୁଇ ଜଣ ବସିକି ଏଠି ତଳେ ତଳେ ଇଏ ତାର ଦାନା ଖାଉଛି ଖା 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 ଦାନା ତାର ବସିକି ଖାଇବାରେ ବ୍ୟସ୍ତ ଆଉ ଦାନା ଯେଉଁ ଆମ ଗଛରେ ଥିଲା ତାଙ୍କୁ ଦେଇଦେଲୁ ପୁରା ସବୁ ଦାନା ତାଦେହରୁ ରାମ୍ପିକି ଖାଇଦେଇଛନ୍ତି କାମ ଆମର ବାକି କ'ଣ ଅଛି ଦେଖନ୍ତୁ ଏଠି ଯେଉଁ ଫାଙ୍କା ଫାଙ୍କା ରହିଛି ମାନେ ଜାଲି ଯେଉଁଠି ସବୁ ଜଏଣ୍ଟ ହେଇଛି ସେଗୁଡ଼ା ସବୁ ବର୍ତ୍ତମାନ ମୁଁ ଜିଆଇରେ ଗୁରେଇବି ସେଗୁଡ଼ା ସବୁ ଜିଆଇରେ ଗୁରେଇବାକୁ ପଡ଼ିବ ଜିଆଇରେ ଗୁରେଇ ସାରିଲା ପରେ ତା'ପରେ ବାଡ଼ି ଗୋଟେ ଆସିବ ବାଡ଼ି ଦିଆହେବ ତା'ପରେ ଯାଇ ଛଡ଼ା ହେବ ମୁଁ ଆପଣଙ୍କୁ ଦେଖେଇବି ଛାଡ଼ିଲା ବେଳେ ଦେଖନ୍ତୁ ଏଗୁଡ଼ା ପ୍ରଥମେ ଗୁରେଇବାର ଅଛି ଜିଆଇରେ ଗୁରେଇ ସାରିଲା ପରେ ତା'ପରେ ତାଙ୍କ ଯେଉଁ ଜଏଣ୍ଟ ଅଛି ଏଠି ହୁଏତ ଭାରି ପଳେଇ ଆସିବି ସେଇ ପୁରା ଫାଙ୍କା ହେଇଯାଉଛି ନା ପଳେଇ ଆସିବେ ସେଥିଲାଗି ମୁଁ ଆଗେ ଆଙ୍କୁ ଗୁରେଇକରି ସାରେ ତା'ପରେ ଚଢ଼େଇ ଛାଡ଼ିଲା ବେଳକୁ ଆପଣମାନଙ୍କୁ ଦେଖେଇବି ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ କଲୋନୀ ଭିତରେ ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଗୋଟେ କ'ଣ ସରପ୍ରାଇଜ୍ ନା ଆମେ ଏବେ ଚଢ଼େଇମାନଙ୍କୁ ରିଲିଜ୍ କରୁଛୁ ସେଠି ହିଁ ଦେଖିପାରୁଥିବେ ଲୋପା ମୁଦ୍ରେ କ'ଣ କରୁଛନ୍ତି ନା ରିଲିଜ୍ କରୁଛନ୍ତି ବ୍ୟାଟ୍ସମ୍ୟାନଙ୍କୁ ଆଉ ସେଠି ବି ଗୋଟେ ଡାଳ ବନ୍ଧା ହେଇଯାଇଛି ଦେଖିପାରୁଥିବେ ଝୁଲଣା ଟାଇପ୍ର ଡାଳ ହେଇ ତ ଏଇଠି ଚଢ଼େଇମାନେ ବସିକି ଝୁଲିବେ ତ ସେଠି ଦେଖିପାରୁଥିବେ ଲୋପା ମୁଦ୍ରା ତାଙ୍କୁ କ'ଣ କରୁଛନ୍ତି ନା ରିଲିଜ୍ କରୁଛ ହେଇ ଦେଖିପାରୁଥିବେ ବାଡ଼ି ବାହାରିଲା ଆଉ ତାଙ୍କ ମାଠିଆଟା ଅଟୋମେଟିକାଲି ନେଇଆଇଲେ ସେ ଅଟୋମେଟିକାଲି ବାହାରି ପଡ଼ିବେ ଆଉ ତାଙ୍କୁ ରିଲିଜ୍ କରାହେଉଛି ବର୍ତ୍ତମାନ ପାଇଁ ମୁଁ ଟିକେ ଦୂରରୁ ରହୁଛି କାରଣ ଦୂରରୁ ନେଲେ ଆପଣମାନେ ଜାଣିପାରିବେ ଦେଖିପାରୁଥିବେ ରିଲିଜ୍ କରାହେବେ କିନ୍ତୁ ସେମାନେ ଯାଇକି ସେକଡ଼ରେ ପୁରା ଇଆଡ଼କୁ ବାହାରିବା କଥା କବାଟ ଏପଟରେ କିନ୍ତୁ ସେ ବାହାରୁ ଯାଉଛନ୍ତି ସିଆଡ଼କୁ ଦେଖିପାରୁଥିବେ ଲୋପାମୁଦ୍ରା କାଟୁଛନ୍ତି ଆଉ ଛୁଆମାନେ ବି ତା ଭିତରେ ଅଛନ୍ତି ଏଥର ଛୁଆମାନଙ୍କୁ ଆପଣମାନେ ପୁରା କ୍ଲିଅରଲି ଦେଖିପାରିବେ କାରଣ ମାଠିଆଟାକୁ ବର୍ତ୍ତମାନ ଆମେ ତଳେ ଥୋଇବୁ କାଟିଦେବୁ ବାହାର କାଟିଦେଲେ ହେଇଯିବନି ତମେ ଫିଞ୍ଚେସ୍କୁ ଏଠି ଥୋଇ ଦେଇଛ ହଁ ପଦାକୁ ବାହାରିବାକୁ ଭୟ ଲାଗୁଛି ପଦାକୁ ରିଲିଜ୍ ହେବାକୁ ଭୟ ଲାଗୁଛି କିନ୍ତୁ ରିଲିଜ୍ ହେବା ପୂର୍ବରୁ ଆପଣମାନେ ଦେଖିବେ ମୁଁ ତାଙ୍କୁ ହୁଡ଼ଉଛି ଦେଖିବା ଚାଲ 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 ବାହାରୁ ସେଡ଼ୁ ଚାଲ ସେଡ଼ୁ ଚାଲ ସେଡ଼ୁ ଚାଲ ଦେଖିପାରୁଛ ତାଙ୍କୁ ରିଲିଜ୍ କରାହେଉଛି କିନ୍ତୁ ସେମାନେ ବାହାରିବାକୁ ନାରାଜ କ'ଣ କରିବ ଲୋକଙ୍କର ମାଠିଆଟା ଫିଟି ସାରିଲା ପରେ ତା'ପରେ ତାଙ୍କୁ ହୁଡ଼େଇକି ପଦାକୁ ବାହାର କରାହେବ ଠିକ ଦାନା ପାଣି ସବୁ ଅଛି ମାଠିଆଟା ଫାଇନାଲି ଫିଟି ଯାଇଛି ଆମର ମାଠିଆ ଫିଟିଗଲା ପରେ ତା'ପରେ ମାଠିଆଟା କେଉଁଠି ବନ୍ଧା ହେବ ସେ କ'ଣ ଦେଖିନା କାଟି ଦେଇଥିଲେ ହେଇଥାନ୍ତା ନାଇଁ ଆଉ ଯିଏ ତ ଦେଖିପାରୁଥିବେ ଲୋପାମୁଦ୍ରା ଛୁଆଙ୍କୁ ବାହାର କରୁଛନ୍ତି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଲୋପାମୁଦ୍ରା ବର୍ତ୍ତମାନ ବ୍ୟାଟ୍ସମ୍ୟାନଙ୍କୁ ଉଡ଼ଉଛନ୍ତି କିନ୍ତୁ ସେମାନେ ଉଡ଼ୁନାହାନ୍ତି କିନ୍ତୁ ଗୋଟିଏ ଉଡ଼ିକି ଆସି ପଦାରେ ହେଇ ଦେଖିପାରୁଥିବେ ହେଇ ଗୋଟିଏ ଉଡ଼ିକି ଆସି ପଦାରେ ସେ କୁଆଡ଼େ ଯିବ ବାଟ ପଡ଼ୁନି କ୍ୟାମେରାରେ ମାଡ଼ ହେଇଗଲା ହେଇ ଦେଖିପାରୁଥିବେ ନାଇଁ ନାଇଁ ତାଙ୍କ ପର ଖାଇଦେବେ ତାଙ୍କୁ ଉଡ଼ା ହେଉଛି କିଛି ବାହାରୁନାହାନ୍ତି ମାନେ ଏମିତି ପଞ୍ଜୁରୀରେ ରହିଛି ତାଙ୍କର ଅଭ୍ୟାସ ହେଇଯାଇଛି ସେଥିପାଇଁ ପଦାକୁ ବାହାରୁନାହାନ୍ତି ବିଲକୁଲ ଯେ ପାଣି ଢାଳିଯିବ ତାଙ୍କ ଛୁଆଟା ଏଠି କାଣ ତ ଦେଖିବେ ତାଙ୍କ ଛୁଆ ଦେଖିପାରୁଥିବେ ତାଙ୍କ ଛୁଆଙ୍କୁ ବି ପଦାକୁ କଢ଼ା ହେଇଛି ଗୋଟିଏ ବାର୍ଡ ମାନେ ବଡ଼ ବାର୍ଡକୁ ରଖାଯିବ କାରଣ ହେଉଛି ଦହି ଦେଖିପାରୁଥିବେ ଛୁଆ ଦେଖିପାରୁଥିବେ ଅଲଗା କଲର୍ ହେଇଛି ଅଲଗା କଲର୍ କ'ଣ ସେଇଭଳିଆ ଆଉ ଗୋଟେ ଛୁଆ କାହିଁ
देखिपर तीन टा ना दीटा दीटा तो देखिपर से छुआ को दी जन छुआ ही कहना माछी आम बाहर टंगे ना इतने आप छुआ को देखिपर देखिपर से छुआ टंगा कि बाहर ना कौन कह भी बाटा पा लोक फाइनाल तल को नहीं आसते जीवे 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 केत कष्ट पड़ता सी सेम सेमती हेल्ला जीव बाहर को छड़ा कि जाऊना कौन कह आप देखुए बाहर से मैंने अच्छा से पदा को बाहर कौन कर देखकर लोक रिलीज करने नौ कि से बाहर ना पदा कौन कर देखिपे गोटे कम कर गोटे कि देखिपे गोटे कि देखिपे गोटे टेक्निक अप्लाई कराला बाड़ी जरिया से उड़ी जाऊना कौन कर चल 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 ये कौन उड़ी दे सेमती से जीवन यहीपट उड़ेले जी देखिपे लोक बहुत कष्ट कले मैंने बाहर करने कि बाहर ना कारण छोट पंजी में रही अभ्यास गोटे को बाहर कर हाँ बस जापर बाहर ना जापर बाहर ना ए बाहर नहीं बाहर कर बाहर जा पल कौन कह बाहर जा बाहर जा बाहर बाहर जा चल गला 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 गच्छे बस तो ये बड़ जगार छड़ा ही हेटे सी बाट पा आउ गोटे बाहरी गला देखिपर थे भाई आगे बाहर नंडा बाहर नंडा बाहर गचे झुलण में बसला गोटाए बाहर लगे समस्त बाहर हाँ बस सी भी पड़ेगा देखिए सी भी बाहर भाई उड़ा स्टार्ट चल भय भी तो हुए भय भी तो हुए ये भी देखिपर थे ये खाली रही हाँ देखिपर थे सी बाउंस गचे नहीं बसई दे गाड़े नहीं बसई दे देखिपर थे समस्त उड़बारे पूरा व्यस्त है ना तो चारज बाहर कि आवरी भी तीन जन अच्छा से भी पशे कि स्थिर हो गला मठिया टंगा हो देखिपर थे सी जाए कौटी गिले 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 चलो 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 देखिपर थे एथर बैट्स मान को आपने क्लीयरली देखिपर देखिए हाँ पंजूर घुंचेद तो फ्रेंड्स आपने देखे बैट्स मान को छड़ा होगा चार्टा बड़ू कि मतलब अभी पंजूरी बंधा हे पंजूरी बंधा सर फ्रेंड उड़ूँ बहुत ही खुशी लगुच चार्ज भी सरगला कैमेरा तो बेसी रेकर्ड करहबनी तो आपर रेगुलाली देखिए तुम्हें सी पंजूरी जो मठियाटा बांधी से जो बेबी अच्छा ना असुविधा होती बेबी बांधि देखा तो माँ तर स्थिर हो बसीचर पदार जो तीन टा चढ़ाई भी पुणी आणिक छाड़ अच्छे भाई तो मुझे देखो आप ब्लग बाता होगा कारण समय पाखापाखी दुईटा होगा मत एडिट करार अच्छी तपुर मुझे लोपामुद्रा को लेकिन जी सालेपुर आज आज तो बो को बर्थडे थी बो को डाकू चल जाए बो कि मना करते बो नहीं आसपुर चढ़ई मान तो आपने देखिले आम कलोनी पूरा रिलीज कलु एथर आपने देखिए सब कलोनी बास मान कमी खाया दे कौन करूँ कारण आज पूरा छाड़देलु आम डाल गोटे टंगेदेलु मठिया टंगे पूरा छाड़देलु आउ चढ़ई किसी जिनस आणार अच्छे सालेपुर से आम जीव तो से मुझे एडिट जल्दी जल्दी सारी दिए सारी देर आम सालेपुर बाहर जी ठीक चार्टा सा चार्टा बाहर जी तेनाली मुझे बेसी भिड को लंबा करी जी पसंद आसो भिडियो लाइक करदेवे और चैनल को सब्सक्राइब निश्चित करूँ कारण आम वे सब्सक्राइबर शीघ्र हवा दरकार कारण वाच टाइम आम होगा पाखापाखि 4000 वाच टाइम होगा पाखापाखि कि सब्सक्राइबर है उल्टा आम क्षेत्र में उल्टा लोकर सब्सक्राइबर हो जाती कि वाच टाइम हुए कि आम वाच टाइम होगा कि सब्सक्राइबर मैंने आवरी बहुत सारा दरकार मैंने 300 पाखा भी सब्सक्राइब तो आपने चाहिए करेंगे आयार हरिका भी करूँ आपण मानक सांग पाखक आमर टी शीघ्र 1000 सब्सक्राइबर कराई दिंतु मुझे आपको रिक्वेस्ट करूँ बास मोर आ कि भी कहार ना देखा भी नेक्स्ट ब्लॉग से टाटा बाय बाय।